ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଆମେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ହେଉନାହିଁ ଓ ଠିକା କର୍ମଚାରୀ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ, ନିଷ୍ପେଷିତ, ଜର୍ଜରିତ କରି ରଖାଯାଉଛି। ଅତୀତରେ ଅନେକ ଦିନ ସରକାରଙ୍କର ଅବସାନ ପରେ ନୂତନ ସରକାର ଆସିଲେ। ନୂତନ ସରକାରଙ୍କର ଆଭିମୁଖ୍ୟ ଥିଲା ଏବଂ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିନଥିଲେ ମଧ୍ୟ ଆମ ଆନ୍ଦୋଳନ ସମୟରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ ଯେ ପ୍ରାଥମିକ ଶିକ୍ଷାର ଠିକା ଉଚ୍ଛେଦ ହେବା ଆବଶ୍ୟକ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ସରକାରଙ୍କର ନୈତିକ ଦାୟିତ୍ୱ। କିନ୍ତୁ ସରକାର ଯେତେବେଳେ ଆଜି ଦୀର୍ଘ 9 ମାସରେ ପହଞ୍ଚିଗଲେଣି, 9 ମାସରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି କେତେ ଯତ୍ନବାନ ସରକାର ନିଶ୍ଚିତ ଭାବରେ ନିଜେ ଜାଣିଥିବେ। ଆମେ ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଅନେକ ସଂଘ ସୃଷ୍ଟି ହୋଇଛି। ଭାଗ ଭାଗ ହୋଇକି ସଂଘ ସୃଷ୍ଟି ହେବା ଦ୍ୱାରା ସରକାରଙ୍କର ଯଥେଷ୍ଟ ଫାଇଦା ହେଉଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନେକ ପରିମାଣରେ କ୍ଷତି ହେଉଛି। ଆମେ ତୃଣମୂଳ ସ୍ତରରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବୁଝିବା ଦରକାର ଏବଂ ଆତ୍ମଚିନ୍ତନ କରିବାର ସମୟ ଆସିଛି ଯେ ଏମିତି ଅନେକ ଭାଗ ଭାଗ ହୋଇକି ସଂଗଠନ କରିକି ମିଳିତ ସଂଗଠନ ହେଉ, ମିଳିତ ଶିକ୍ଷକ ସଂଗଠନ ମହାମଞ୍ଚ ହେଉ କିମ୍ବା ଆମେ କ୍ରିୟାନୁଷ୍ଠାନ କମିଟି ହେଉ କି ସମନ୍ୱୟ ସମିତି ହେଉ, ଏମିତି ଭାଗ ଭାଗ ନ କରିକି ମୋର ଗୋଟିଏ ମତ ରହୁଛି ଯେ ଆମ ଓଡ଼ିଶାରେ ଯେତୋଟି ପ୍ରାଥମିକ ଶିକ୍ଷକ ସଂଗଠନ ଅଛି, ସବୁ ଶିକ୍ଷକ ସଂଗଠନର ନେତୃବୃନ୍ଦମାନେ ଏକତ୍ରିତ ହୋଇ ବିଚାର ବିମର୍ଶ କରି, ବିଶ୍ଳେଷଣ କରି ନିଷ୍ପତ୍ତି ନିଅନ୍ତୁ ଏବଂ ତୃଣମୂଳ ସ୍ତରର ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମତ ଆହ୍ୱାନ କରନ୍ତୁ, ମତ ଲୋଡ଼ନ୍ତୁ। ତାଙ୍କ ମତାମତ ଅନୁଯାୟୀ ରାଜ୍ୟରେ କେଉଁ ନିର୍ଦ୍ଦିଷ୍ଟ ପ୍ରାଥମିକ ଶିକ୍ଷକ ସଂଗଠନ ବ୍ୟାନରରେ ଆମେ ଆଗକୁ ଆନ୍ଦୋଳନ କରିବା ପାଇଁ ଯିବା ଏବଂ ଆମେ ଆମ ଦାବି ହାସଲ କରିବାରେ ବା ସଫଳ ହେବାରେ ଆମକୁ ସେ ତରିକା ସହାୟକ ହେବ, ସେ ନିଷ୍ପତ୍ତି ନେବା ଦରକାର। ଏମିତି ଅନେକ ସଂଗଠନକୁ ନେଇକରି ସମନ୍ୱୟ ସମିତି ହେଉ ବା ମହାମଞ୍ଚ ହେଉ କି ମହାସଂଗଠନ ହେଉ, ଏମିତି ଗଢ଼ିବା ଅପେକ୍ଷା ଆମେ ସମସ୍ତେ ନିଷ୍ପତ୍ତି ନେବା ଦରକାର ଯେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାଥମିକ ଶିକ୍ଷକ ସଂଗଠନ, ଯାହା ଉପରେ ଶିକ୍ଷକମାନଙ୍କର ଭରସା ଅଛି, ବିଶ୍ୱାସ ଅଛି, ଯେଉଁ ଶିକ୍ଷକ ସଂଗଠନ ଆମର ଦାବି ହାସଲ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ବଳବତ୍ତ ରଖିପାରିବ ଏବଂ ସରକାରଙ୍କ